ଏଇ ଫ୍ୟାନ୍ ମୋ ଦୋକାନରେ ଥିଲା ଆଜି 6 ମାସ ହେଲାଣି। ହେଲା, ମାନେ ଯିବା ମୁଁ ଦେଖିବା। ଗୋଟେ ଗୋଟେ ଫ୍ୟାନ୍ ଥିଲି ସେ ବା ତାଙ୍କ ବିଷୟରେ ଶୁଣନ୍ତୁ। ସେ ଗୋଟା ମୋର କାମ ହେଲା, ମୁଁ ଏ ଫ୍ୟାନ୍, ମୁଁ କାହାରି କ'ଣ ଜିନିଷ ରଖେନି। ତ ସିଏ ଗୋଟେ ଫ୍ୟାନ୍ ଦେଇଥିଲେ, ସେ ନେବେ ବୋଲି। 6 ମାସ ଖଣ୍ଡେ ହେଲା। ସେ ନ ଜଣେଇଲି ଯେ ସେ ଫ୍ୟାନ୍ ପରେ ଯାଇକି ସେ ଫ୍ୟାନ୍ଟାକୁ ଖୋଲି ହେବ, ନହେଲେ ହେବ ମୋର ଆଣି ଗୋଟେ ଫ୍ୟାନ୍ କମ୍ପାନୀ ନେଇକି ତାକୁ ଏମିତି କେଉଁ ଶୁଣିଛ? ସିଏ ପୁଣି ଏତେ ଛୋଟ, ସିଏ ଯେ ନେଇଯିବ ଏଇ ଫ୍ୟାନ୍ଟାକୁ, ମୁଁ କାଟି ସରି ବାଗେଇକି ଦେବ ପୁରୁଣା ଫ୍ୟାନ୍, 30 ବର୍ଷର ଫ୍ୟାନ୍। ଦେଖନ୍ତୁ, ସେ ସାରେ କ'ଣ କହୁଛନ୍ତି, ଫ୍ୟାନ୍ଟାକୁ କମ୍ପାନୀକି ଦେବେ ବୋଲି। ହଁ, ତମ ତମେ ପାଇବ, ମୋର ସେ ଫ୍ୟାନ୍ ନେବା କ'ଣ? ସେ ସାର୍ କହୁଛନ୍ତି ଫ୍ୟାନ୍ଟା କମ୍ପାନୀ ନେବ। ଚାଲନ୍ତୁ ଯିବା, ଦେଖିବା ସେ କହନ୍ତି। ଦେଖ, ସେ ଅଫିସରେ ଚାକିରି, ପଇସା ବି କମାଉଛନ୍ତି, ଭଲ ପଇସା ତାଙ୍କର, ଭଲ କୋଠା ଘର। ମୁଁ ଯାଉଛି ତାଙ୍କ ଦୁଆରକୁ କାମ କରିବା ଲାଗି। ସିଏ କି ତାଙ୍କ ଫ୍ୟାନ୍ ଯେମିତି କିଏ ସାର୍, ଆଜି ଡ୍ୟୁଟି ଯିବେ ନା କି? ହଉ ଚାଲନ୍ତୁ, ତାଙ୍କ ଘର କତିରେ ପହଞ୍ଚିଗଲେଣି। ଏବେ ଗେଟ୍ କତିରେ ପହଞ୍ଚିକି ଯୋଉ ଇଏ ଫ୍ୟାନ୍ କମ୍ପାନୀ ନେବ କ'ଣ? କମ୍ପାନୀ ବାଗେଇ ଦେବ? କମ୍ପାନୀ କମ୍ପାନୀ ବାଗେଇ ଦେବ। ମଝିଆ ପାଇଁ କମ୍ପାନୀ ଅଛନ୍ତି, କାମ କରୁଛନ୍ତି। ବୁଝିଲ, ସେଠି ଗଲେ ମୁଁ ଆରାମସେ ଯାହା ଫିଟିଂ ଫିଟିଂ ଦରକାର ପଡ଼ିବ, ତମ ପାଖରେ ନଥିବ ନା। ଏଟା ତ ଖୋଲିବ ନା, ଏମିତିରେ ପୁରୁଣା ରଷ୍ଟ ଖୋଲିବା କାଟିବାକୁ ପଡ଼ିବ। କାଟିବାକୁ ପଡ଼ିବ। ଏମିତି ତାଙ୍କ ପାଖକୁ ଗଲେ ପଳେ, ଯେହେତୁ ସେ କମ୍ପାନୀ ଅଛନ୍ତି, କିଛି ନହେଲେ ସେ ବଦଳେଇକି ତ ତାଙ୍କ ଷ୍ଟାଫକୁ ଅଲଗା ଗୁଡ଼ା ଦେଇପାରିବେ। ଏଇଟା ଷ୍ଟାଫରେ ପକେଇଦେବେ। ସେ ମଝିଆ ପାଖରେ ଆସିନଥିଲେ, ଏଇ ଆଇଛନ୍ତି ଗାଁକୁ, ବୁଝିପାରିଲ? ଆମ ସୁବିଧାଟା ଅଛି। ସିଏ ଯଦି କମ୍ପାନୀ ନଥାନ୍ତା, ଯଦି କଥା ଏଇ ଯୋଉ ବେରିଂ, ଏଇ ଯୋଉ ବେରିଂ ନାହିଁ ଭିତରେ, ବେରିଂ କମ୍ପାନୀ ଅଛନ୍ତି। ଆମର ଗାଁ ପଛ ଦାଦା ନୁହଁ, ଦାଦା ଅଛନ୍ତି, ସିଏ ହିଁ ଆଣିଥିଲେ ସେଠି। ଏବେ କାଲକାଟା, ଏବେ କାଲକାଟା ମାଲ ଏଠି ଆସିନି ଏବେକା ଏଠିକା। ଅତି କମ 30 ବର୍ଷ ଖଣ୍ଡେ ହବନି କି ପ୍ଲସ୍ ହବନି? ପ୍ଲସ୍ ହବନି ବା। ଇଏ ଆଉ ଏବେକା ଜିନିଷ ତଫାତ ନାହିଁ। ଇଏ ଗୋଟାଏ ଯେତିକି, ଏବେକା ଜିନିଷ ତିନିଟା ଫ୍ୟାନ୍ ସେତିକି। ହଁ, ମୁଁ କମ୍ପାନୀ ନବନି, କମ୍ପାନୀ କ'ଣ କେମିତି ନବ ପୁରୁଣା ଫ୍ୟାନ୍ କମ୍ପାନୀ? କମ୍ପାନୀ ନବ ନା ନୁହଁ, ଏ ନେଇଗଲେ ଯାହାର ପ୍ରୋବ୍ଲେମ୍ ହେଇଛି ସେଠି ଦେଖିଦେବେ। କିଛି ନହେଲେ ବି ଯେହେତୁ ସେ କମ୍ପାନୀରେ ଅଛନ୍ତି, ଏଇଟାକୁ ସ୍କ୍ରାପରେ ପକେଇ ଆଉ ଗୋଟେ ଫ୍ୟାନ୍ ବି ଦେଇପାରିବେ। ସିଷ୍ଟମ୍ ଅଛି ନା ସେମାନଙ୍କ ହାତରେ ଅଛି, ସେମାନଙ୍କ ହାତରେ ନାହିଁ। ସେ କମ୍ପାନୀ ସେ ଅଛନ୍ତି, ସ୍କ୍ରାପରେ ପକେଇଦେବେ। ଏହାର ପ୍ରୋବ୍ଲେମ୍ ଅଛି, ବୁଝିପାରିଲ? ଯଦି ବି ଆ ଭିତରେ କିଛି ଫିଟିଂ ଲାଗିବ କାମ କରିବା ପାଇଁ, ଫ୍ୟାନ୍ ତ ବୁଲୁଛି, ଫିଟିଂ ବଲ୍ ବେରିଂ ଲାଗିବ। ଆଉ ଖୋଲା ହେଲେ ବଲ୍ ବେରିଂ ସେ ବି କାମ କରିଦେବେ। ହଉ, ମଝିଆ ନଥିଲା ଦୋଳ ପୂର୍ଣ୍ଣିମା ପାଇଁ। ଦୋଳ ପୂର୍ଣ୍ଣିମା ଯୋଉ ଇଏ ଯିବ ନା, ହଁ, ରାସିଗୁଡ଼ା, ରାସିଗୁଡ଼ା, ରାସିଗୁଡ଼ାରେ ଯିବେ। ରବିବାର ଦିନ କହୁଛନ୍ତି ଯିବେ। ରବିବାର ଦିନ 4 5 ଦିନ ତାଙ୍କ ମାଲ ସବୁ ବାହାରକୁ ଯାଉଛି, ଏଠି କିଛି ନାହିଁ। ତାଙ୍କ କଲିକତା ପ୍ରଡ଼କ୍ଟ ହେଉଛି, ଲଣ୍ଡନ ଫଣ୍ଡନ ସବୁ ଯାଉଛି, ବାହାରକୁ ସବୁ ଯାଉଛି। ମାନେ ଖାଲି ଫ୍ୟାନ୍ ନୁହଁ, ଅଲ୍ ଟାଇପ୍ ଅଫ୍ କାମ ଏଇ ଇଲେକ୍ଟ୍ରିକ୍ ଇଏରେ। ଯିବେ ଯିବେ, ରବିବାର ଦିନ ଯିବେ, ପହଞ୍ଚିବେ, ବୁଧବାର ଦିନ ଆସିବେ ବୋଲି କହୁଛନ୍ତି। ଯଦି ନ ଯିବେ ପୁଣି ହୋଲି ପରେ ଯିବେ। ମୁଁ ତାଙ୍କୁ ଦେଇଥିଲି, ତାଙ୍କ ରବିବାର ଯଦି ଯିବେ ନେଇଯିବେ, ହୋଲି ପରେ ଯିବେ। ସେଇ ଜାଣିଥିଲେ ନୁହଁ, ସେଇ ଜାଣିଥିଲେ। ଆମ 5 6 ଘର, ଆମ ଶେଷରେ, ଆମ ପାଖରେ ଗୋଟାଏ, ଶେଷରେ 4 5ଟା ଘର ଅଛି। ଏଡ ବଡ଼ ଫ୍ୟାନ୍ ନୁହଁ, ଯୋଉଟା କ'ଣ ତା କୋଉଠି ଲାଗେଇକି ଆଣି ଯୋଉ ରୋଷେଇ ବସେଇ, ବଡ଼ ରୋଷେଇରେ ଆଡଜଷ୍ଟ ଫ୍ୟାନ୍। ହଁ, ଏଡ ବଡ଼ଟା ଆମ ଶେଷରେ ଧାନ ଉଡ଼ା ହଉଛି। ଇଏ ଗୋଟେ ଚାଲିବ, ତମକୁ ଯିବ ପବନ। ବଡ଼ ଫ୍ୟାନ୍ କଲା ଯେ ଏମିତିଆର ଢଗାଟା ଇଏ ଗୋଟିଏ ମିଳୁନି। ହଁ, ମୁଁ ମାନେ ଲଗେଇଛି ନାହିଁ, ଲଗେଇଛି ସିଏ ନାହିଁ, ବଜାଜ ଲଗେଇଛି। ନା, ଯାଇନି ଆଜି। ଏ ଲେବର ଗୁଡ଼ା ହେଲେ ନା ବା।